ପଡିଆ ବିଜେ ପାତର ଝିଝିଆ ବିଜେ ବିଜେ ଲଥରେ ଲାପନ ବେ ହୋ ଗଙ୍ଗା ସହରିଆ ବିଜେ ପାତର ଝିଝିଆ ହସି ହସି ପୁଛେଲି ଭୋଜ ଗୋପନିଆ ଭୋଜ ତୋରା ନଈ ହାରୁଆ ଧନୁ ମୋରା ଶଶୁରରି ସାଲି ସରହଜ ରଙ୍ଗେ ଲାଲି ତୋ ତବେ ହୋ ଗଙ୍ଗା ସହରିଆ ବିଜେ ପାତର ଝିଝିଆ ବିଜେ ବିଜେ ଲଥରେ ଲାପନ ଡଲିଆ ବାଲେ କେ ଯୋଉ ନା ମାଗନାଲି ଆବରେ ଅବ କେତନା ଗଇବା ସନ ଅବି ଦଶ ଦୁଆରି ଯାଇକବା ସାଞ୍ଜକେ ରାମାୟଣ ଦେଖେ ଯାଇକବା ଆଇ ଉଠାଉ ନା ଡଲିଆ ବା ଯୋଉ ନା ମାଗନାଲି ଆଉ କହ ନା କି ଭ ଡଲିଆ ଚାଉଲ ଦି ହନ ନା ତ ବିହାନ ସେ ଅଇବୁ ନା କରେମ ସନ ମାଙ୍ଗଲି ଆଉ ଯୁ ଦୌଡ଼ ଦୌଡ଼ ଜୁଟ ଜଲ୍ଦି ଚଲ ନା ଫଲନା ଚାଚାକେ ଦୁଆ ବା ପର ନା ତ ବିହାନ ସେ ଫେର ବଡ଼ା ଦିକତ ହୋଇ ଯାଇ କହ ଦିଅ ରାମ ଶିର ଭର ସର ସୌଆ ଦେଲି ହୋ ରାମ କୁଛୁ ଚୁଏ ତେଲ କୁଛୁ ଚୁଏ ପାନି ହୋ ଝିଝିଆ ଜଗ ମଗ କରେ ଦଇନି ଦୁଆରି ଏ ଅନର କୁପବେ ହୋ ସାବା କାଦୁ ଅରିଆ ଝିଝିଆ ଜଗ ମଗ କରେ କହିବେ ତ କୋ ଡଇନି କୋତା ରାମ ଛରିଆ ଓଝା ଝିକେ ସୋଝା ଜନି ପଡ଼ିଲେ ନଜରିଆ ବାବା ସେ କିଏ ଦଶେ ଗୁ ରୁପିଆ ଦି ନା ତ ଦିଗତ ଯାଇ ଉଙ୍କା ପୋତବା କେ ନାମ ଧଧ କେ ନୁ ଉଙ୍କା ପୋତବା କେ ନାମ ଧଧ କେ ଗଇଏ ବବିତୁଆ କହିଏ କି ଦଶେ ଗୁ ରୁପିଆ ଦ ଆନା ତ କହ ଦିଏ କିଏ ବାବା ବିହାନ ସେ ଅଇବୁ ନା କରେମ ସନ ଆଉ ଉଙ୍କା ପତୋହିଆ ସେ ବଡ଼ିଆ ଚାଉର ମାଙ୍କେ ଲି ଅହ କହିଅ ଯୋ ତାରା କେ ଜହିଆ ଝିରିଆ ଡୁବାଏ ନୁ ତହିଆ ସେନ ଦୂର ଲିଆ କେ ଦେ ମାର ଡଇନି ସବୁ ଚିନ କେ ମାଙ୍ଗେ କୋଇଲା ଦରି ଡଇନି